ନମସ୍କାର ଗୁଡ଼ମର୍ଣ୍ଣିଂ ଓଡ଼ିଶା। ଆଜି July 24 ତାରିଖ ବୁଧବାର 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ମୋଦିଙ୍କ ବଜେଟ୍ରେ ମହାକାଶ ବିଜ୍ଞାନକୁ ଗୁରୁତ୍ୱ। ମହାକାଶ ବିଜ୍ଞାନ ବିକାଶ ପାଇଁ ବଜେଟ୍ରେ 1000 କୋଟି ବ୍ୟୟବରାଦ। ସୂଚନା ଅନୁସାରେ ମହାକାଶରେ ଭାରତ ପାଇଛି ଅନେକ ସଫଳତା। ଖୁବ୍ କମ୍ ବଜେଟ୍ରେ ଇସ୍ରୋ ଶ୍ରେଷ୍ଠ ପ୍ରଦର୍ଶନ କରିଛି। ଭାରତର ମଙ୍ଗଳାୟନ ଚନ୍ଦ୍ରାୟନ ସଫଳତାକୁ ସାରା ବିଶ୍ୱ ସଲାମ କରିଛି। ଏବେ ଆମ ବୈଜ୍ଞାନିକ ସୂର୍ଯ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆଦିତ୍ୟ ପ୍ରକଳ୍ପ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଆଉ ଏହି ସମୟରେ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ମହାକାଶ ପାଇଁ ବଜେଟ୍ର ବ୍ୟବସ୍ଥା କରିଛନ୍ତି। ମହାକାଶ ବିଜ୍ଞାନ ବିକାଶ ପାଇଁ 1000 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଛନ୍ତି। ଏହା ଉଦ୍ୟୋଗ ପୁଞ୍ଜି ପାଣ୍ଠି, ଏହା ମାଧ୍ୟମରେ ମହାକାଶ ସମ୍ବର୍ଦ୍ଧିତ ଉଦ୍ୟୋଗରେ ନିବେଶ କରାଯାଇପାରିବ। ଏହି ଅର୍ଥରାଶି ଗବେଷଣା ତଥା ଷ୍ଟାର୍ଟଅପ୍ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ବୈଜ୍ଞାନିକ। ପରବର୍ତ୍ତୀ ଖବର, ବଡ଼ ଘୋଷଣା, 1 କୋଟି ଘରକୁ ମାଗଣା ବିଜୁଳି। ସୂଚନା ଅନୁସାରେ 1 କୋଟି ଘରକୁ ମାଗଣା ବିଜୁଳି ଯୋଗାଇ ହେବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନାରେ ମିଳିବ। ସରକାରୀ ସହାୟତାରେ ଛାତ ଉପରେ ଲାଗିବ ସୋଲାର ପ୍ୟାନେଲ। ପ୍ରତି ଘରୁ ମାସିକ 300 ୟୁନିଟ୍ ବିଜୁଳି ଉତ୍ପାଦନ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେହିପରି ପିଏମ୍ ଆବାସ ଯୋଜନାରେ 3 କୋଟି ଘର, ପିଏମ୍ ଆବାସ ଯୋଜନାରେ 3 କୋଟି। ଉଭୟ ଗ୍ରାମାଞ୍ଚଳ ସହରାଞ୍ଚଳ ପାଇଁ 3 କୋଟି ଆବାସ ମିଳିବ। ସେହିପରି ମହିଳା ଓ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଦେବେ 3 ଲକ୍ଷ କୋଟି ଟଙ୍କା। ମୁଦ୍ରା ଲୋନ୍ 20 ଲକ୍ଷକୁ ବୃଦ୍ଧି ଘୋଷଣା କଲେ ଅର୍ଥମନ୍ତ୍ରୀ। ପରବର୍ତ୍ତୀ ଖବର, କ୍ୟାନ୍ସର ରୋଗୀ ମାସକୁ ସଞ୍ଚୟ କରିପାରିବେ 40,000 ଟଙ୍କା। ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର 3.0ର ପ୍ରଥମ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ମଙ୍ଗଳବାର ଉପସ୍ଥାପନ କରିଛନ୍ତି। ଏଥିରେ କର୍କଟ ରୋଗୀଙ୍କ ପାଇଁ ତଥା ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ବଡ଼ ଘୋଷଣା କରାଯାଇଛି। ବଜେଟ୍ 2024ରେ ଅର୍ଥମନ୍ତ୍ରୀ ଆମଦାନୀ ହୋଇଥିବା କର୍କଟ ଔଷଧ ଉପରେ କଷ୍ଟମ୍ ଡ୍ୟୁଟି ହଟାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ବିନା ପଞ୍ଜୀକରଣରେ ଚାଲୁଥିବା ଗାଡ଼ି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି। ସୂଚନା ଅନୁସାରେ ସଡ଼କ ଦୁର୍ଘଟଣା ହ୍ରାସ ଓ ଯାତ୍ରୀ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ କଡ଼ାକଡ଼ି ନିୟମ ପାଳନ କରିବାକୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ କ୍ରମେ ରାଜ୍ୟ ପରିବହନ କମିଶନର ଅମିତାଭ ଠାକୁର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ବିନା ଫିଟନେସ୍ ଓ ପଞ୍ଜୀକରଣ ସାର୍ଟିଫିକେଟ୍ରେ ରାସ୍ତାରେ ଚାଲୁଥିବା ଗାଡ଼ିଗୁଡ଼ିକ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। କେବଳ ଜୋରିମାନା ନୁହେଁ, ଆଇନ ଅନୁଯାୟୀ ଏଣିକି ଗାଡ଼ିକୁ ଜବତ କରିବା, ମାମଲା ରୁଜୁ କରିବା ଭଳି ନିଷ୍ପତ୍ତି ନିଆଯାଇଛି। ସାରା ରାଜ୍ୟରେ ଫିଟନେସ୍ ଓ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟାକୁ ବ୍ୟାପକ କରିବାକୁ ସମସ୍ତ ଉପପରିବହନ ଆୟୁକ୍ତ ଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କଷ୍ଟମ୍ ଡ୍ୟୁଟି ହ୍ରାସ ପରେ ଶସ୍ତା ହେଲା ସୁନାରୂପା ପ୍ଲାଟିନମ୍। ସୂଚନା ଅନୁସାରେ ଶସ୍ତା ହେଲା ସୁନାରୂପା ପ୍ଲାଟିନମ୍, କାରଣ ବଜେଟ୍ରେ ଏହିସବୁ ଉପରୁ କଷ୍ଟମ୍ ଡ୍ୟୁଟି ଅର୍ଥାତ୍ ସୀମା ଶୁଳ୍କ ହ୍ରାସ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ସୁନା ଓ ରୂପା ଉପରେ ସୀମା ଶୁଳ୍କ 6%କୁ ହ୍ରାସ କରାଯାଇଛି। ପୂର୍ବରୁ ସୁନା ଉପରେ ସୀମା ଶୁଳ୍କ 15% ଥିଲା, ଏବେ ଏହା 6%କୁ ହ୍ରାସ ପାଇବାରୁ ଭୁବନେଶ୍ୱରରେ ସୁନା 10 ଗ୍ରାମ ପିଛା 3,500 ଟଙ୍କା କମିଛି। ଆଜି ସକାଳ 10 ଗ୍ରାମ ପିଛା 67,500 ଟଙ୍କା ଥିଲାବେଳେ ସୁନା ଦର, ଏବେ ଏହା 64,000 ଟଙ୍କାକୁ ଖସି ଆସିଛି। ସେହିପରି 95,000 ଟଙ୍କାରେ ବିକ୍ରି ହେଉଥିବା ରୂପା କିଲୋ ଏବେ 90,000 ଟଙ୍କାକୁ ଖସିଛି। ପ୍ଲାଟିନମ୍ ଉପରେ ସୀମା ଶୁଳ୍କ 6.4%କୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ବଜେଟ୍ 2024ରେ ବାଜିମାନ ହେଲା UP। ଜାଣନ୍ତୁ କେଉଁ ରାଜ୍ୟରେ ଆକାଉଣ୍ଟରେ ଆସିଛି କେତେ ଟଙ୍କା। ସୂଚନା ଅନୁସାରେ ମୋଦି 3.0ର ପ୍ରଥମ ପୂର୍ଣ୍ଣକାଳୀନ ବଜେଟ୍ ମଙ୍ଗଳବାର ଦିନ ଦେଶର ସଂସଦରେ ଉପସ୍ଥାପିତ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଥିଲେ। ଚଳିତ ବର୍ଷର ବଜେଟ୍ରେ NDA ନିର୍ବାଚନକାରୀଙ୍କ ପ୍ରଭାବ ଦେଖିବାକୁ ମିଳିଥିଲା। ମୋଦି ସରକାର ବିହାର ଓ ଆନ୍ଧ୍ରପ୍ରଦେଶ ପାଇଁ ଟ୍ରେଜେରୀ ଖୋଲିଛନ୍ତି। ଏହି ନିର୍ମଳା ସୀତାରମଣ ସପ୍ତମ ବଜେଟ୍ ଥିଲା। କେନ୍ଦ୍ର ବଜେଟ୍ରୁ ଉତ୍ତରପ୍ରଦେଶ ସର୍ବାଧିକ ଲାଭ ପାଇଥିଲା ବେଳେ ବିହାର ଦ୍ୱିତୀୟରେ ସ୍ଥାନ ରହିଛି। UP ପାଇଁ 2.23 ଲକ୍ଷ କୋଟି ଏବଂ ବିହାର ପାଇଁ 1.25 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହା ଅଧୀନରେ ଉଭୟ ରାଜ୍ୟରେ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯିବ। ଉତ୍ତର ପୂର୍ବ 8ଟି ରାଜ୍ୟରେ 1.7 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଗର୍ଜିଲା BJD, ଚିନ୍ତାରେ ଭାଜପା। ସୂଚନା ଅନୁସାରେ ବଜେଟ୍ରେ ଓଡ଼ିଶାକୁ ଅବହେଳା କରାଯିବାକୁ ନେଇ କକ୍ଷତ୍ୟାଗ କରିଛି BJD। ଏଥିସହ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିବାରୁ ମଧ୍ୟ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ କରିଛି ବିଜୁ ଜନତା ଦଳ। ଏନେଇ ରାଜ୍ୟସଭା
ଏମ୍ପି ସସ୍ମିତ ପାତ୍ର କେନ୍ଦ୍ର ସରକାରଙ୍କୁ ଜୋରଦାର ଟାର୍ଗେଟ୍ କରିଛନ୍ତି। ସେ କହିଛନ୍ତି ଆନ୍ଧ୍ର ବିହାରକୁ ସ୍ୱତନ୍ତ୍ର ଅନୁଦାନ ମିଳିଛି କିନ୍ତୁ ଓଡ଼ିଶା କଥା ବିଚାରକୁ ନିଆଯାଇନି। 21ରୁ 20 ଭାଜପା ଏମ୍ପି ଜିତିବା ଓଡ଼ିଶା ପାଇଁ ଦଣ୍ଡ ସଦୃଶ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବା ନେଇ ଆମେ ଦୀର୍ଘଦିନ ହେବ ଦାବି କରିଆସୁଛି, ହେଲେ ଏହାକୁ ଅଣଦେଖା କରାଯାଇଛି, ସେଥିପାଇଁ ଆମେ ଏହାକୁ ଜୋରଦାର ବିରୋଧ କରୁଛୁ। ପରବର୍ତ୍ତୀ ଖବର, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଜୀବନୀ ଚାକିରି ସରକାରଙ୍କ ବଡ଼ ଯୋଜନା। ସୂଚନା ଅନୁସାରେ କରୋନା ମହାମାରୀ ସମୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଚୁକ୍ତିନାମା ଅନୁଯାୟୀ ନିଯୁକ୍ତ 22 କର୍ମଚାରୀ ଯଥା ଏନ୍ଏଚ୍ଏମ୍ଙ୍କୁ ସେମାନଙ୍କୁ ଚାକିରିରୁ ବରଖାସ୍ତ କରାଯିବ ନାହିଁ। ସେହି କର୍ମଚାରୀଙ୍କୁ ଏନ୍ଏଚ୍ଏମ୍ ଉତ୍ତରପ୍ରଦେଶର ଅନ୍ୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଆଡ଼ଜଷ୍ଟ କରାଯିବ। ୟୁପି ଡିପୁଟି ସିଏମ୍ ବ୍ରଜେଶ ପାଠକଙ୍କ ହସ୍ତକ୍ଷେପ ପରେ ଏହାର ନିର୍ଦ୍ଦେଶ ଗତକାଲି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶ ଡକ୍ଟର ପିଙ୍କି ଜୋସେଲଙ୍କ ଦ୍ୱାରା ଜାରି କରାଯାଇଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଚୁକ୍ତିରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ବହୁତ ଆରାମ ପାଇବେ। ପରବର୍ତ୍ତୀ ଖବର, ଚାକିରି ପାଇଲେ ପ୍ରଥମ ମାସ ଦରମା ଦେବେ ସରକାର, ଇପିଏଫ୍ ଆକାଉଣ୍ଟରେ ଆସିବ ଟଙ୍କା। ସୂଚନା ଅନୁସାରେ ରୋଜଗାର ଓ ନିଯୁକ୍ତି ଉପରେ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ। ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଉଥିବା ସଂସ୍ଥାକୁ ଆର୍ଥିକ ସହଯୋଗ କରିବେ ସରକାର, ଇପିଏଫ୍ରେ ମଧ୍ୟ ମିଳିବ ଆର୍ଥିକ ସୁବିଧା। ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଉଥିବା ସଂସ୍ଥା ବା କମ୍ପାନୀଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇବେ ସରକାର। ଯଦି କୌଣସି କମ୍ପାନୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଅନ୍ତି ସେମାନଙ୍କୁ ପ୍ରଥମ ମାସର ଦରମା ସରକାର ପକ୍ଷରୁ ମିଳିବ। ସରକାରଙ୍କ ଏହି ସ୍କିମ୍ରେ ଉପକୃତ ହେବେ 10 ଲକ୍ଷ ନବନିଯୁକ୍ତ। ଏହାସହ ନୂଆ ଚାକିରି କଲେ ସେମାନେ ଇପିଏଫ୍ରେ ନାଁ ପଞ୍ଜୀକରଣ କରିପାରିବେ। ଏହାଦ୍ୱାରା ପ୍ରଥମ ମାସରେ ସେମାନଙ୍କର ଇପିଏଫ୍ ଆକାଉଣ୍ଟକୁ 15,000 ଟଙ୍କା ଟ୍ରାନ୍ସଫର୍ ହେବ। ଏହାକୁ 3 କିସ୍ତିରେ ଦିଆଯିବ। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଲଘୁଚାପ। ସୂଚନା ଅନୁସାରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଉତ୍ତର ଓଡ଼ିଶା ତଥା ଏହାର ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହାର ଆହୁରି ଘନୀଭୂତ ହୋଇ ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଅନ୍ୟପକ୍ଷେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେଉଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ରାୟଗଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି ଜିଲ୍ଲାର ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷା ହେଉଛି। କିଛି ସ୍ଥାନରେ 70ରୁ 200 ମିଲିମିଟର ବର୍ଷା ସମ୍ଭାବନା ଥିଲାବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କତା ଜାରି କରିଛି। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।